ରାତି ପାହିଲେ ବାହାଘର ସୁନା ଅଳଙ୍କାର ନ ପହଞ୍ଚିଲେ ବାହାଘର ହେବା ଅସମ୍ଭବ ତେଣୁ ଯେଣ ତେଣ ଉପାୟରେ ଅଳଙ୍କାର ପହଞ୍ଚାଇବାକୁ ପଡିବ ଫୋନ ଆସିଲା କାରିଗରକୁ ଯେମିତି ବି ହେଉ ତିଆରି ହୋଇ ରହିଥିବା ଅଳଙ୍କାର ନେଇ ଆସ କାରିଗର ମଧ୍ୟ ନିରୁପ ଯେହେତୁ ଅଳଙ୍କାର ତିଆରି କରିବାରେ ଅର୍ଥ ଲଗେଇ ସାରିଛି ତେଣୁ ଗରାଖ ପାଖରେ ତିଆରି କରି ଅଳଙ୍କାର ପହଞ୍ଚାଇଲେ ଖର୍ଚ୍ଚ ହୋଇଥିବା ଅର୍ଥରାଶି ସହିତ ଦୁଇ ପଇସା ମଧ୍ୟ ମିଳିପାରିବ ତେଣୁ କାଳବିଳମ୍ବ ନ କରି ଗାଡି ଧରି ବାହାରିଗଲା କାରିଗର ଗରାଖ ଘରର ଅଭିମୁଖ କିନ୍ତୁ ନିୟତିର ଇଚ୍ଛା କିଛି ଅଲଗା ଥିଲା ଅଧା ରାସ୍ତାରେ ହୋଇଛି କି ନାହିଁ ପଛ ମୁଣ୍ଡକୁ କିଏ ଜଣେ ବାଡେଇ ଦେଇ ସମସ୍ତ ଅଳଙ୍କାର ସହିତ ପାଖରେ ଥିବା ଟଙ୍କା ମୋବାଇଲକୁ ମଧ୍ୟ ଛଡାଇ ନେଇଗଲେ ଦୁର୍ବୃତ୍ତ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଶ୍ୟାମଳ ଜଙ୍ଗଲ ନିକଟ ସୂଚନାରୁ ଜଣାପଡିଛି ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 14 ରାଉତ ସାହିର ସୁରେଶ ଚିନେରାଙ୍କ ପୁଅ ଦୀପୁନ ଚିନେରା ବୟସ ପ୍ରାୟ 30 ଭୁବନ ଗଣେଶ ବଜାର ସ୍ଥିତ ନିଜ ଦୋକାନ ତାରିଣୀ ଅଳଙ୍କାର କର୍ମଶାଳାରେ ପ୍ରସ୍ତୁତ କରିଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଯାଉଥିବା ସମୟରେ ଜାତୀୟ ରାଜପଥ 53 ଶ୍ୟାମଳ ଛକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ପଛପଟ ମୁଣ୍ଡକୁ ବାଡେଇ ଦେଇଥିଲେ ଘଟଣାସ୍ଥଳରେ ଦୀପୁନୁ ଗାଡିରୁ ପଡିଯିବାରୁ ତାଙ୍କଠାରୁ ସୁନା ଅଳଙ୍କାର ସହିତ ପାଖରେ ଥିବା ଟଙ୍କା ଏବଂ ମୋବାଇଲ ମଧ୍ୟ ନେଇଯାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ ତେବେ ରାଜପଥ ଦେଇ ଯାଉଥିବା ଲୋକଙ୍କ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀପୁନାଙ୍କୁ ଭର୍ତ୍ତି କରିଥିବା ବେଳେ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି ଆଜ୍ଞା ଆମେ ହେଉଛି ଦୋକାନରେ କାମ କରିକି ନେଇକି ଯାଉଥିଲା 17 ଗ୍ରାମ ସୁନା ଅଳଙ୍କାର କରିକି ନେଇକି ଯାଉଥିଲା ଏଇ ଶ୍ୟାମଳ ଜଙ୍ଗଲ ପାଖରେ ଲୋକମାନେ ତାକୁ ବାଡ଼େଇ ପିଟିକି ଆଉ ଛଡ଼େଇକି ନେଇଯାଇଛନ୍ତି ଆଜ୍ଞା କାମାକ୍ଷା ନଗର ଆଜ୍ଞା ଏଇ 7:30 ଟାଇମ୍ ଆଜ୍ଞା ତାରିଣୀ ଅଳଙ୍କାର ଥାନାର ଅଭିଯୋଗ କରିନାହୁଁ ମୋ ପୁଅ ନେଇକି ଅଳଙ୍କାର ଜିନିଷ ତାରିଣୀ ହେଉଛି ଗହଣା ଦିନ ଦୋକାନରୁ ନେଇକି ଯାଉଥିଲା କାମ୍ୟାକାନର ବାଲି ସେଇକି ଦେବା ପାଇଁ ତାକୁ ଫରୱାର୍ଡ଼ କରିକି ଶ୍ୟାମଳ ଜଙ୍ଗଲରେ ତା ମୁଣ୍ଡ ମୁଣ୍ଡି ବାଡ଼େଇକି ତାକୁ ଛୁରୀରେ ମାରି ଦେଇଛନ୍ତି ଧର ମରା କହିକି ପକେଇ ମୁଣ୍ଡ ମୁଣ୍ଡି ପକେଇ ଦେଇଛନ୍ତି କ'ଣ କରିବି ଆଜ୍ଞା ମୁଁ କିଛି ଉପାୟ ଦିଶୁନି ମୋତେ ଆଜ୍ଞା ପୁଲିସରେ ଅଭିଯୋଗ କରିନି ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ ଲାକେଟ୍ ନ୍ୟୁଜ୍ ଓଡ଼ିଆ।